ଆମେ ଜାଣିଥିଲୁ ଯେ ଓଡ଼ିଶାରେ ଶାସନ ତୃତୀୟ ମହଲାରୁ ଚାଲିଛି, କିନ୍ତୁ ଯେଉଁଭଳି ଭାବରେ ବିଗତ କିଛି ଦିନ ହେବ ବିଜୁ ଜନତା ଦଳର ନେତା ମନ୍ତ୍ରୀ ସାଂସଦମାନଙ୍କୁ ସରକାରୀ ଅଧିକାରୀମାନେ ବେଜିତ କରୁଛନ୍ତି, ଅସମ୍ମାନ କରୁଛନ୍ତି, ଖୋଲାଖୋଲି ତାଙ୍କ କଥା ସ୍ୱୀକାର କରୁନାହାନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟରେ ଆଉ ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ଚାଲିନାହିଁ। ସେପଟେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ CMC କମିଶନର ଦେଖା ବି ଦେଲେନି। ଏପଟେ ବରିଷ୍ଠ ସାଂସଦ ମହେଶ ସାହୁଙ୍କ କଥା ତାଙ୍କ ନିଜ ଜିଲ୍ଲାର ଜିଲ୍ଲାପାଳ ରଖୁନାହାନ୍ତି। ତ ଏଇଭଳି ପରିପ୍ରେକ୍ଷୀରେ ଯେତେବେଳେ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ କଥା ରଖାଯାଉନି, ଜନନେତାମାନଙ୍କ କଥା ରଖାଯାଉନି, ଏବଂ ନିର୍ବାଚିତ ପ୍ରତିନିଧି ସରକାରୀ ଦଳର ତାଙ୍କର ମଧ୍ୟ କୌଣସି କ୍ଷମତା ନାହିଁ, ସବୁ କ୍ଷମତା ଅମଲାମାନଙ୍କ ହାତକୁ ପଳାଇଛି, ସବୁ କ୍ଷମତା ସରକାରୀ ଅଧିକାରୀ କଲେକ୍ଟର BDO ତହସିଲଦାର ଏଇମାନଙ୍କ ପାଖରେ ଅଛି, ସେମାନେ ମଧ୍ୟ ଜନନେତାମାନଙ୍କ କଥା ସ୍ୱୀକାର କରୁନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର ରାଜନୈତିକ ଢାଞ୍ଚା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ତେଣୁ ଏଭଳି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ରହିବାର ବି କୌଣସି ଆବଶ୍ୟକତା ନାହିଁ। ମୁଁ ତ ମୁଖିଆ ନବୀନ ବାବୁଙ୍କୁ ଅନୁରୋଧ କରିବି ଯେ ତାଙ୍କ ରାଜନୈତିକ ଦଳ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଅନ୍ତୁ।